ମୋର ସ୍ୱାମୀ ନାହିଁ, ମୋ ପିଲା କ'ଣ ଗୋଟେ ମାନେ ରାଣ୍ଡି ପିଲା ଆଉ ନିଃସହାୟ ପିଲା, ସେଇଥି ଯୋଗୁଁ ତାକୁ କହିକି ସେମାନେ କହିଲେ ନିଃସହାୟ ପିଲା, ତାକୁ ଏଇଭଳିଆ ଫସେଇକି ଆମେ ତାକୁ ସବୁ ତାହାରି ନାଁରେ କହିବା ଆଉ ଆଉ କିଛି କରିପାରିବନି। ମୋର ଧନ ନାହିଁ, ବଳ ନାହିଁ, କଳ ନାହିଁ, ମୁଁ କୁଆଡ଼େ ଯାଇପାରିବିନି, କେଉଁଠୁ ଟଙ୍କା ମୁଁ କାହାକୁ ଟଙ୍କା ମେଞ୍ଚେ ଦେଇପାରିବିନି କି କିଛି କହିପାରିବିନି ଆଜ୍ଞା, ସେଇଥି ଯୋଗୁଁ ମୋ ପିଲାକୁ ଏକା ଫସେଇଛନ୍ତି।